ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ପୂର୍ବଗଙ୍ଗ ରାଜବଂଶ ପରେ ଶୈଳଭାବ ରାଜବଂଶ କଳିଙ୍ଗରେ ଶାସନ କରିଥିଲେ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟନ୍ତ ଏବଂ ସପ୍ତମ ଶତାବ୍ଦୀର ଆରମ୍ଭରେ ପ୍ରାଚୀନ ଓଡ଼ିଶାର ରାଜନୈତିକ ଦିଗ୍ବଳୟ କ୍ରମଶଃ ସ୍ପଷ୍ଟ ହେବାକୁ ଲାଗିଲା। ଏହି ସମୟରେ ଉତ୍ଥାନ ଘଟିଥିଲା ଶୈଳଭାବମାନଙ୍କର, ଯେଉଁମାନେ ଉତ୍ତର ମହାନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ପରିବ୍ୟାପ୍ତ ଭୂଖଣ୍ଡରେ ରାଜତ୍ୱ କରୁଥିଲେ। ସେମାନଙ୍କ ରାଜନୈତିକ କାର୍ଯ୍ୟକ୍ରମରେ କେନ୍ଦ୍ରବିନ୍ଦୁ ଥିଲା କଙ୍ଗୋଦ ଭାଷକ, ଯାହା ବାଣପୁରର ଶାଳିଆ ନଦୀ କୂଳରେ ଅବସ୍ଥିତ ଥିବାର ଅନୁମାନ କରାଯାଇଥାଏ। ଏକାମ୍ର ପୁରାଣ, କପିଳ ସଂହିତା, ସୁବର୍ଣ୍ଣୀ ମହୋଦୟ, ସିୟୁଗୀ ଆଦି ସାହିତ୍ୟିକ ଉପାଦାନ ଏବଂ ସୁମଣ୍ଡଳ ତଥା କଣାସ ତ୍ରାମପଟା ଲେଖା ସ୍ୱର ଅଭିଲେଖ, ଚିକ୍କାକୋଲ, ଟିକ୍କାକାଲି, ଗଞ୍ଜାମ ଆଦି ଅଭିଲେଖମାନ ଶୈଳଭାବ ବଂଶର ଇତିହାସ ଉପରେ ଯଥେଷ୍ଟ ଆଲୋକପାତ କରିଥାଏ। କିମ୍ବଦନ୍ତୀ। ଶୈଳଭାବ ବଂଶର ଇତିହାସ କୁହୁଳିକାପୂର୍ଣ୍ଣ। ସେମାନଙ୍କର ଶିଳାଲେଖରୁ ଜଣାଯାଏ ଯେ ଏକଦା କଳିଙ୍ଗରେ ଅରାଜକତା ଦେଖାଦେଇଥିଲା। ଏହି ସମୟରେ ଏକ ଶକ୍ତିଶାଳୀ ଶାସକ ଆବିର୍ଭାବ ନିମନ୍ତେ ଆଟବିକମାନଙ୍କର ମୁଖ୍ୟ ପୁଳୀନ୍ଦ୍ରସେନ ସ୍ୱୟମ୍ଭୁ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ବ୍ରହ୍ମା ନିଜ ଶରୀରରେ ଏକ ସୁସ୍ଥ ସବଳ ପୁରୁଷକୁ ଜନ୍ମ ଦେଇଥିଲେ। ତାହାର ନାମ ଥିଲା ଶୈଳଭାବ ଏବଂ ସେ ନିଜକୁ ନାମ ଅନୁସାରେ ଏକ ବଂଶ ପ୍ରତିଷ୍ଠା କରିଥିଲେ। ଶୈଳଭାବର ଆକ୍ଷରିକ ଅର୍ଥ ହେଉଛି ପଥରରୁ ଜାତ। ଶୈଳଭାବ ବଂଶର ଉତ୍ପତ୍ତି। ଏହି ବଂଶର ଉତ୍ପତ୍ତି ସମ୍ପର୍କରେ ଐତିହାସିକ ବିଶ୍ଳେଷଣ କରିବାକୁ ଯାଇ ବିଦ୍ୱାନମାନେ ମତ ବ୍ୟକ୍ତ କରନ୍ତି ଯେ ଶୈଳଭାବମାନଙ୍କ ଗଙ୍ଗବଂଶର ଏକ ଶାଖା ଅଥବା ମଧ୍ୟପ୍ରଦେଶର ରାଜତ୍ୱ କରୁଥିବା ଶୈଳବଂଶ ସହିତ ଜଡ଼ିତ। ଏହି ଉଭୟ ମତ ପ୍ରମାଦପୂର୍ଣ୍ଣ। ପୁଳୀନ୍ଦ୍ରସେନଙ୍କ ପୁଳିନ୍ଦମାନଙ୍କର ମୁଖ୍ୟ ହିସାବରେ ଧରାଯାଉ। ପୁଳିନ୍ଦମାନଙ୍କ ଅଶୋକଙ୍କ ତ୍ରୟୋଦଶ ଶିଳାଲେଖରେ ବର୍ଣ୍ଣିତ ପୁଳିନ୍ଦମାନଙ୍କ ସହିତ ଚିହ୍ନଟ କରାଯାଇ, ଯେଉଁମାନେ ଥିଲେ ଆଟବିକ ରାଜ୍ୟର ଅଧିବାସୀ। ଏହି ଆଟବିକ ରାଜ୍ୟ କଳିଙ୍ଗର ଏକ ଅଂଶ ଥିଲା। ଅଶୋକ ଏହାକୁ ଜୟ କରିପାରିନଥିଲେ। ବରାହମିହିରଙ୍କ ବୃହତ ସଂହିତା ଏହା ଉପରେ ଆଲୋକପାତ କରିବା ପାଇଁ ସକ୍ଷମ ହୋଇଥିଲା। ସେ ପୁଳିନ୍ଦମାନଙ୍କୁ ଶୈଳଜ ସହିତ ସମ୍ପୃକ୍ତ କରିଥାନ୍ତି। ତେଣୁ ବୋଧହୁଏ ପୁଳୀନ୍ଦ୍ରସେନ ନିଜ ନାମ ଅନୁସାରେ ଆଟବିକ ରାଜ୍ୟ ଗଠନ କରିଥିଲେ, ଯାହା କଙ୍ଗୋଦ ମଣ୍ଡଳ ନାମରେ ନାମିତ ହୋଇଥିଲା। ସୁମଣ୍ଡଳ ପଟ୍ଟାଭିଲେଖରେ ବର୍ଣ୍ଣିତ ଧର୍ମରାଜକୁ ଶୈଳଭାବ ବଂଶର ସ୍ଥାପନକାରୀ ହିସାବରେ ଚିହ୍ନିତ କରିବା ସମ୍ପୂର୍ଣ୍ଣ ରୂପେ ଅପ୍ରାସଙ୍ଗିକ ହେବ ନାହିଁ। ଶୈଳଭାବ ବଂଶର ବଂଶାବଳୀ ନିମ୍ନରେ ପ୍ରଦାନ କରାଗଲା। ଶୈଳଭାବ ବଂଶାବଳୀ। ଶୈଳଭାବ, ତାପରେ ପ୍ରଥମ ଧର୍ମରାଜ ରଣବୀତ, ତାପରେ ପ୍ରଥମ ମାଧବରାଜ ପ୍ରଥମ ସୈନ୍ୟବୀତ, ଚରମ୍ପରାଜ ପ୍ରଥମ ଅଶ୍ୱବୀତ, ଦ୍ୱିତୀୟ ମାଧବରାଜ ଦ୍ୱିତୀୟ ସୈନ୍ୟବୀତ ବା ମାଧବ ବର୍ମନ, ତାପରେ ପଞ୍ଚମ ମଧ୍ୟମରାଜ ଦ୍ୱିତୀୟ ଅଶ୍ୱବୀତ। ଏହାକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଜଣେ ହେଲେ ଦ୍ୱିତୀୟ ଧର୍ମରାଜ ସିମନବୀତ, ତାପରେ ଦ୍ୱିତୀୟ ମଧ୍ୟମରାଜ, ତାଙ୍କୁ ଅଲବରାଜ ହେଲେ ମାଧବରାଜ, ଅଲ୍ଲପରାଜ, ଯୁବରାଜ ତୈଳବ, ତୃତୀୟ ମଧ୍ୟମରାଜ। ପ୍ରଥମ ଧର୍ମରାଜ ରଣବୀତ 250 ଗୁପ୍ତ ସମ୍ଭବତଃ 570 ଖ୍ରୀଷ୍ଟାବ୍ଦରେ ସୁମଣ୍ଡଳ ଅଭିଲେଖରୁ ଜଣାଯାଏ ଯେ ପ୍ରଥମ ଧର୍ମରାଜ ବା ରଣବୀତ ଶୈଳଭାବ ବଂଶର ପ୍ରଥମ ଐତିହାସିକ ବ୍ୟକ୍ତି ରୂପେ ପରିଚିତ ହୋଇଥିଲେ। ସେ ସ୍ୱାଧୀନ ରାଜା ନଥିଲେ। କଳିଙ୍ଗର ବିଗ୍ରହ ବଂଶୀୟ ରାଜା ପୃଥ୍ୱୀବିଗ୍ରହଙ୍କ କରଦ ରାଜା ରୂପେ ରଣବୀତ ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଆଡ଼କୁ ବିଗ୍ରହମାନେ ଶକ୍ତିଶାଳୀ ହୋଇ ଉଠିଥିଲେ। ଶୈଳଭାବମାନେ ସେମାନଙ୍କ ଆବଶ୍ୟକତା ସ୍ୱୀକାର କରିଥିଲେ ଓ ସୁମଙ୍ଗଳ ଅଭିଲେଖରୁ ଜଣାଯାଏ ଯେ ପ୍ରଥମ ଧର୍ମରାଜ ସହସ୍ର ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ଆଜି ପାଇଁ ଏତିକି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।